ପାଇଁ କାଳରାତି। 1999 ମସିହା ଅକ୍ଟୋବର 29 ମନେ ପଡ଼ିଲେ ସିହିରି ଉଠେ ଛାତି। ବାତ୍ୟା, ବର୍ଷା ଆଉ ବନ୍ୟା ଓଡ଼ିଶା ସହ ପ୍ରାୟ ଓତପ୍ରୋତ ଭାବେ ଜଡ଼ିତ। ନିକଟରେ ଓଡ଼ିଶାରେ ତାଣ୍ଡବ ରଚିଥିଲା ବାତ୍ୟା ତାଲା, ଯାହାପରେ ଓଡ଼ିଶା ପାଇଁ ଅଶୁଭ ପାଲଟିଛି ଅକ୍ଟୋବର। ହେଲେ ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ବାତ୍ୟା 1999 ମସିହାର ମହାବାତ୍ୟାର ସାମାନ୍ୟ ଝଲକ ମାତ୍ର। ମହାବାତ୍ୟାକୁ ଆଜକୁ 25 ବର୍ଷ ପୁରିଲାଣି। ହେଲେ ଆଜି ବି ମହାବାତ୍ୟାର ସେ କରାଳ ଚିତ୍ରକୁ ମନେ ପକାଇଲେ ଗୋଟା ପୁଣି ସିହିରି ଉଠେ ଦେହ। ମହାବାତ୍ୟା ଦେଖିଥିବା ଲୋକଙ୍କ ଆଖିରେ ଝଲସି ଯାଇ 1999 ମସିହାର ସେହି ଛାତିଥରା ଦୃଶ୍ୟ। ସର୍ବାଧିକ ପ୍ରଳୟଙ୍କାରୀ ରଚିଥିଲା 1999 ମହାବାତ୍ୟା। ଛାରଖାର ହୋଇଯାଇଥିଲା ଉପକୂଳ, ଦୋହଳି ଯାଇଥିଲା ଓଡ଼ିଶାର ସାମାଜିକ ଓ ଆର୍ଥିକ ମେରୁଦଣ୍ଡ। ଯନ୍ତ୍ରଣାର ସେହି ଅଭିଶପ୍ତ ବର୍ଷକୁ ଆଜି ବି ଭୁଲିପାରିନାହାନ୍ତି କେହି। ଆଜି ବି ଉପକୂଳ ଓଡ଼ିଶାରେ ବାତ୍ୟା ଆସିଲେ ମନେ ପଡ଼ିଯାଏ 1999 ମସିହାର ସେ ମହାବାତ୍ୟାର କଥା। 1999 ମସିହା ମହାବାତ୍ୟାର ଲ୍ୟାଣ୍ଡଫଲ୍ ପଏଣ୍ଟ ଥିଲା ଜଗତସିଂହପୁର। ଓଡ଼ିଶା ପାଇଁ ଥିଲା କାଳରାତି 1999 ମସିହା 29 ଅକ୍ଟୋବର। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ବନ୍ଦର ନଗରୀ ପାରାଦୀପ ସମେତ କୁଜଙ୍ଗ ଓ ଏରସମା ବ୍ଲକ। ପାର୍ଶ୍ୱବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ ଓ ଖୋର୍ଦ୍ଧା ମଧ୍ୟ ପ୍ରଭାବିତ ହୋଇଥିବା ବେଳେ ଢେଙ୍କାନାଳ, ନୟାଗଡ଼ ପରି ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟ ଆଂଶିକ ପ୍ରଭାବିତ ହୋଇଥିଲା। ପୂର୍ବ ଆଶଙ୍କା ଓ ସମସ୍ତ ଆକଳନଠାରୁ ଢେର ଗୁଣା ଅଧିକ ପ୍ରଳୟଙ୍କାରୀ ରୂପ ନେଇ ଆସିଥିଲା ମହାବାତ୍ୟା। ଘଣ୍ଟା ପ୍ରତି 300 କିଲୋମିଟର ଟପିଥିଲା ପବନର ବେଗ। ସମୁଦ୍ରରେ ଉଠିଥିଲା 6-8 ମିଟର ଉଚ୍ଚର ଜୁଆର। ନିଶ୍ଚିହ୍ନ ହୋଇଯାଇଥିଲା ଉପକୂଳ ଜଗତସିଂହପୁର ଜିଲ୍ଲା। ଏହାର ପ୍ରଭାବରେ ପ୍ରାୟ 447 ମିଲିମିଟରରୁ 955 ମିଲିମିଟର ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ସୃଷ୍ଟି କରିଥିଲା ବନ୍ୟା। ବୈତରଣୀ, ବୁଢ଼ାବଳଙ୍ଗ ଓ ଶାଳନ୍ଦୀ ନଦୀ ଅବବାହିକାରେ ପ୍ରବଳ ବର୍ଷା ହେବା ଫଳରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ମୟୂରଭଞ୍ଜ ପରି ଜିଲ୍ଲା ବନ୍ୟାରେ ବ୍ୟାପକ ଭାବେ ପ୍ରଭାବିତ ହୋଇଥିଲେ। ବର୍ଷ ବର୍ଷ ପର୍ଯ୍ୟନ୍ତ ଶତାଧିକ ନିଖୋଜଙ୍କର ପତ୍ତା ମିଳିନଥିଲା। ଅନେକ ଚିହ୍ନଟ ହୋଇପାରିନଥିବା ମୃତଦେହ ମଧ୍ୟ ଉଦ୍ଧାର ହୋଇଥିଲା। ପ୍ରଭାବିତ ହୋଇଥିଲେ ମୋଟ 1,99,00,000 ଲୋକ। 4,45,000 ଗୃହପାଳିତ ପଶୁଙ୍କର ହୋଇଥିଲା ମୃତ୍ୟୁ। ନଷ୍ଟ ହୋଇଥିଲା 18,43,000 ହେକ୍ଟରର ଫସଲ। ପ୍ରାଣ ହରାଇଥିଲେ ପ୍ରାୟ 10,000 ଲୋକ। ତେବେ ଓଡ଼ିଶା ସହ ବାତ୍ୟାର ବହୁ ପୁରୁଣା ସମ୍ପର୍କ। ଏହିସବୁ ବାତ୍ୟାରେ ଓଡ଼ିଶା ଅନେକ ଧନଜୀବନ ହରାଇଛି। କେଉଁଠି ପରିବାର ମାଟିରେ ମିଶିଯାଇଛି ତ ପୁଣି କେଉଁଠି ବାପା ମା ଛେଉଣ୍ଡ ହୋଇଯାଇଛି ପିଲା। କିଏ ଜୀବନର ସମସ୍ତ ସଞ୍ଚିତ ଧନ ହରାଇଛି ତ ପୁଣି କିଏ ହୋଇଯାଇଛି ତାଣ୍ଡର ଭିକାରୀ। ତେବେ ଆସନ୍ତୁ ନଜର ପକାଇବା ବିଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶା ସମ୍ମୁଖୀନ ହୋଇଥିବା ପ୍ରମୁଖ ଘୂର୍ଣ୍ଣିବଳୟ ଉପରେ। 1999 ପରେ ଭାରତର ଦ୍ୱିତୀୟ ଶକ୍ତିଶାଳୀ ସାଇକ୍ଲୋନ୍ ଫନି। ସର୍ବାଧିକ ପବନର ବେଗ 209-251 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ଏହି ବାତ୍ୟାରେ ରାଜ୍ୟରେ ପ୍ରାୟ 64 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିଦ୍ୟୁତ୍ ଯୋଗାଣ ଓ ଟେଲି ଯୋଗାଯୋଗ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥିଲା। ମହାବାତ୍ୟା ପରେ 2013 ଅକ୍ଟୋବର 12 ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିକଟରେ କରାଳ ରୂପ ଦେଖାଇଥିଲା ବାତ୍ୟା ଫାଇଲେଟ୍। ପବନର ବେଗ ରହିଥିଲା 140 କିଲୋମିଟର। ସରକାରୀ ରିପୋର୍ଟ ଅନୁସାରେ ଏଥିରେ ପ୍ରାଣ ହରାଇଥିଲେ 23 ଜଣ। ଚଉଦରେ ଆସିଥିଲା ଆଉ ଏକ ବାତ୍ୟା। ଏହି ଘୂର୍ଣ୍ଣିବଳୟ ଆନ୍ଧ୍ରପ୍ରଦେଶର ବିଶାଖାପାଟନମ୍ରେ ହିଟ୍ ହୋଇଥିଲେ ମଧ୍ୟ ପ୍ରଭାବିତ ହୋଇଥିଲା ଓଡ଼ିଶା। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହ ପବନର ବେଗ ପ୍ରାୟ 90 କିଲୋମିଟର ରହିଥିଲା। 2018ରେ ଚକିତ କରିଦେଇଥିଲା ବାତ୍ୟା ତିତ୍ଲି। ପାଣିପାଗ ବ୍ୟବସ୍ଥା ଅପ୍ରତ୍ୟାଶିତ ଭାବରେ ଗତିପଥ ବଦଳାଇ ଗଜପତି ଜିଲ୍ଲାରେ ପ୍ରବେଶ କରିଥିଲା, ଯେଉଁଠାରେ କରିଥିଲା ତାଣ୍ଡବ। ଘୂର୍ଣ୍ଣିବଳୟ ସହ ପ୍ରବଳ ବର୍ଷା ଓ ଭୂସ୍ଖଳନ ହେତୁ ଓଡ଼ିଶାରେ ପ୍ରାୟ 77 ଜଣଙ୍କର ହୋଇଥିଲା ମୃତ୍ୟୁ। ପରେ ନଭେମ୍ବର 2019ରେ ବୁଲ୍ବୁଲ୍, 2020ରେ ଅମ୍ଫାନ, 2021ରେ ୟାସ୍, ଗୁଲାବ ଓ ଜବାତ ଓଡ଼ିଶାକୁ ବିଶେଷ ପ୍ରଭାବିତ କରିଥିଲା। କିନ୍ତୁ 1999 ତୁଳନାରେ ଏହିସବୁ ବାତ୍ୟାର ସ୍ଥିତି ବହୁତ କମ୍ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ ଡିଜିଟାଲ।